ପେଟ୍ରୋଲ ଡିଜେଲ ଓ ରନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ବୋଲଗଡ଼ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବୋଲଗଡ଼ଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଅଭିନବ ଉପାୟରେ ଗିନି ଖୋଳ ଝାଞ୍ଜ ଥାଳି ତାଟିଆ ଧରି ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଉକ୍ତ ରାଲିରେ ଜଟଣୀ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲାର କଂଗ୍ରେସ ସଭାପତି ସୁର ରାଉତରାୟ ଯୋଗଦେଇ ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରି ବୋଲଗଡ଼ ତହସିଲଠାରେ ବ୍ଲକ ପର୍ଯ୍ୟନ୍ତ ରାଲି କରି ବିଭିନ୍ନ ଯୋଜନାରେ ଅନିୟମିତତା ଓ ଦର ବୃଦ୍ଧି ଓ ବୈମାତୃକ କରାଯାଉଥିବାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଶେଷରେ ବ୍ଲକ କାର୍ଯ୍ୟାଳୟଠାରେ ଏକ ପ୍ରତିବାଦ ସଭା କରାଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାର କରୋନା ମହାମାରୀ ସମୟରେ ତୈଳ ଦର ଖାଦ୍ୟ ସାମଗ୍ରୀ ଦରକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଏବଂ ଅତ୍ୟଧିକ ସମସ୍ତ ଦର ବୃଦ୍ଧିକୁ ନେଇ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରାଉତରାୟ ବର୍ଷିଥିଲେ। ଦଳୀୟ କର୍ମୀମାନେ ବୋଲଗଡ଼ ବ୍ଲକର କେବଳ ଦଳୀୟ କର୍ମୀମାନଙ୍କୁ ସହାୟତା ପ୍ରଦାନ କରାଯାଉଥିବା ଅଭିଯୋଗ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ନରେଗା ଯୋଜନାରେ ସମ୍ପୃକ୍ତ ବିଡିଓଙ୍କର ହାତ ଥିବା ଓ ବହୁ ଦୁର୍ନୀତି କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଥିଲା। ବୋଲଗଡ଼ ବ୍ଲକ ସଭାପତି ବିଜୟ ପ୍ରଧାନଙ୍କ ନେତୃତ୍ୱରେ ପ୍ରଦୀପ ସାହୁଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକାଠି ହେଇଛୁ। ଆମର ଏଇନା ଥିଲା ବେଗୁନିଆ ବ୍ଲକ ଘେରଉ, ଖୁବ ସୁନ୍ଦର ଭାବେ ହେଲା। ପ୍ରତ୍ୟେକ ପଞ୍ଚାୟତରୁ ଲୋକ ଆସିଥିଲେ, ବହୁତ ଶାନ୍ତି ଶୃଙ୍ଖଳାର ସହିତ ପ୍ରୋଟେଷ୍ଟ ଆମେ କଲୁ, ସବୁ ଲୋକଙ୍କୁ ନେଇ ସମାଗମ ହୋଇଛି ଏବଂ 19 ପଞ୍ଚାୟତରୁ ଆସିଥିବା ସମସ୍ତ ଆମ କଂଗ୍ରେସ ଭାଇମାନେ ଉପସ୍ଥିତ ହୋଇଛନ୍ତି। ଏଥିପାଇଁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଆଜି ଏ ବୈଠକର ସଭାପତିକୁ ଧନ୍ୟବାଦ ଅର୍ପଣ କରି ମୋର ବକ୍ତବ୍ୟ ସ୍ଥାନ କରୁଛି। ଜୟ ହିନ୍ଦ। ବୋଲଗଡ଼ରୁ ରଘୁନାଥ ମଲ୍ଲିକ ରିପୋର୍ଟ, କାମ୍ୟାପ ଟିଭି।